ଏଠି ଶୁଣିଲ ଆଉ ଭାଇ ତମେ ସେଦିନ ଯୋଉ ଆମେ ଗୋଟେ ଆଖି ଚୋରି ବିଷୟରେ ତମ ଘରେ କରିଥିଲୁ ଆଉ ସେଦିନ ତ ଆଖି ବାକି ଦେଲନି ଆଉ ଏପଟେ ଫେରେ ଆଜି ଗୋଟେ କାମ ଅଛି ଗୋଟେ କାମ କରିବ ଆଉ ମୁଁ କହିଲି ଆଉ ଭାଇ ତମେ ହଉଛି ସେଇପଟୁ ଯୋଉ ଯାଇଥିଲ ସେ ସେଇଠୁ ତମ ଘରଟା 3 କିଲୋମିଟର ଥିଲା ଏଇଠୁ ଆଉ ତମ ଗାଁ ପାଖରେ କଣ ଭାଇ ତଥାପି କେତେ ବାଟ ହବ? ଅଢ଼େଇ କିଲୋମିଟର ହବ ଟି ମୁଁ କହିଲି କି ଆଉ ଆମର ଗୋଟେ ଏଇ ପାଖରେ ଗୋଟେ ମିଲ୍ ବସିବାର ଅଛି ଜାଣିଲ କି ଆଉ ମିଲ୍ ବସିବାର ଅଛି ଆଉ ସେ ଯୋଉ ମଲା ଲୋକ ଯୋଉ ଶବ ନୁହେଁ କି ଏଠି ପଡ଼ିକି ମାନେ ସେ ଜାଗାଟା ମାନେ ଅପବିତ୍ର ହେଇଯାଇଛି ଆଉ ପଣ୍ଡିତ ମାନଙ୍କୁ ଡାକିଥିଲୁ ପଣ୍ଡିତ କହିଲେ କି ଆଉ ଗୋଟେ ବଳି ଦରକାର ଆଉ ମୁଁ 7-8 ଜଣଙ୍କୁ କହିଲି ସିଏ ଶୁଣୁ ବଳି ପାଇଁ ମନା କରିଥିଲେ ମୁଁ କହିଲି ଆଉ ତମେ ଯାଉଥିଲ ଏଇପଟେ ମୁଁ ଯିବା ଭିତରେ ତମେ ଦେଖା ହେଇଗଲା ଗୋଟେ ବଳି ଦିଅ ଆଉ କ'ଣ କରିବା ଆମରି ଗାଁ ଲୋକମାନେ ତ ଇଏ କରିବେ ଆଉ କ'ଣ କୁହନ୍ତୁ ନା ସେମିତି କହିଲେ ହବନି ଆମେ ଯେମିତି ହେଲେ ତମଠୁ ବଳି ନେବୁ ଆଉ ବଳି ନଦେଲେ ଆମେ କେମିତି କ'ଣ କରିବୁ କହୁନା ଗୋଟେ ଯେହେତୁ ଗୋଟେ ଫ୍ୟାକ୍ଟ୍ରିଟା ହେବ ଏଠି ଫେରେ କିଛି କର୍ମଚାରୀ ମାନେ କାମ କରିବେ ଫେରେ ତାଙ୍କ ପରିବାର ଚଳିବ ଇଏ କରିବ ଆଉ ତମେ ତ କହୁଛି ତମ ଘରେ ତ ଏଇଠୁ ଅଡ଼େଇ ତମେ ଗୋଟେ ପୁଅ ନା ଆଉ କିଏ ପୁଅ ଅଛନ୍ତି ତମ ଭାଇ ତମେ ଗୋଟିଏ ପୁଅ ଆଉ କ'ଣ କରିବା ଯେତେ ଯାହା ବି ହେଲେ ତମେ ଟିକେ ଆଉ ଟିକେ ପାଖକୁ ପଳେଇ ଆସୁନ ଭାଇ ଟିକେ ଆସୁନ ଏଇଠି କାରଣ ଆଉ ବାବାଙ୍କୁ ମୁଁ ସାଥିରେ ଆଣି ଆଉ ବାବା କୁହନ୍ତି ଯଦି ବଳି ନଦେବ ସେ କ'ଣ ଗାମୁଛା କ'ଣ ମନ୍ତ୍ରୀ ହେଇକି ଦେବେ ଆଉ ଏ ଗାମୁଛାରେ ଇଏ ହେଇଗଲେ ପରେ କାମ ହେଇଯିବ ନା ଭାଇ ଦିଅ ଗୋଟେ ଯେତେ ଯାହା ବି ହେଲେ